ଅଷ୍ଟପ୍ରହରୀ ପାଇଁ ଆଜି ରାତିରେ ସଫାସଫି ଚାଲିଛି। ଆଜି ମଙ୍ଗଳବାର ବୋଲି ସକାଳୁ ଗାଧେଇ ପାଧେଇ ଭୋଗଟା ଧରି ଚାଲି ହନୁମାନ ମନ୍ଦିରକୁ। ମନ୍ଦିରରେ ପହଞ୍ଚି ମୁଣ୍ଡିଆ ମାରିଦେଇକି ପଳେଇ ଆସିଲି ଘରକୁ। ଘରେ ପହଞ୍ଚିକି ଜେଜେଙ୍କ ପାଇଁ ଖାଇବାକୁ ନେଇକି ଚାଲି ଦୋକାନକୁ। ଦୋକାନରେ ପହଞ୍ଚି ଜେଜେଙ୍କୁ ଖାଇବାକୁ ଦେଇଦେଇ ଘରକୁ କୋବି ନେଇ ଆସିକି ଚାଲିଲି ଘରକୁ। ଘରେ ପରିବା ବେଗଟା ଥୋଇ ଦେଇକି ଆଜି ଜଳଖିଆରେ ଟିକେ ଦହିବରା ଖାଇ ଦେଇକି ବାହାରି ପଡିଲୁ ଆମେ କାଠ ଆଣିବାକୁ ଯିବା ପାଇଁ। ଯେହେତୁ ଅଷ୍ଟପ୍ରହରୀ ପାଖେଇ ଆଇଲେ ରୋଷେଇ ପାଇଁ ଆମେ କାଠ ଆଣିବାକୁ ଚାଲୁ। ଜେଗା ମୁଣ୍ଡରେ ପହଞ୍ଚି ଯାଇକି କାଠ ସବୁ ଓଜନ କରିସାରିକି ସବୁତକ କାଠ ଲୋଡ କରିସାରିଲା ପରେ ଯୋଉ ଭଳିଆ ଖରା ହଉଥିଲା ଦୋକାନରେ ଟିକେ ଟିକେ ଥଣ୍ଡା ପିଇ ଦେଇକି ଆମେ ସବୁ ଚାଲିଲୁ ଗାଁକୁ। ଗାଁରେ ପହଞ୍ଚିକି ମୁଁ ଘରକୁ ପଳେଇ ଆସିଥିଲି କାହିଁକି ନା ମନ୍ଦିରରେ ଗୋଟେ ଯେହେତୁ ଅଭିଷେକ ଭୋଜି ଥିଲା। ମନ୍ଦିରରେ ଯାଇ ମୁଁ ପହଞ୍ଚିଲା ବେଳକୁ ରୋଷେଇ ସରିକି ସବୁ ଛୁଆ ବସି ପଡିଥିଲେ ଖାଇବା ପାଇଁ। ମୁଁ ଆଉ ଅପେକ୍ଷା ନ କରି ଖେଚେଡି ଡାଲମା ଟିକେ ଖାଇ ଦେଇକି ଘରକୁ ଆସିକି ଶୋଇଛି କି ନାହିଁ ଦାଦା କହିଲେ ଚାଲ ଯା ନଡିଆ ଆଣିବା ପାଇଁ। ଯୋଉଠୁ ନଡିଆ ଆସିବ ସେଠି ଯାଇ ପହଞ୍ଚି ଗଲା ପରେ ସବୁତକ ନଡିଆ ଅଖାରେ ପୁରେଇ ଦେଇକି ଅଟୋ ପଛପଟେ ପକେଇ ଦେଇକି ଚାଲୁ ଘରକୁ। ଘରେ ପହଞ୍ଚିକି 4ଟା ବେଳେ ଚାଲିଲୁ ଖେଳିବା ପାଇଁ। ବ୍ୟାଡମିଣ୍ଟନ ଟିକେ ଖେଳି ଦେଇକି ସନ୍ଧ୍ୟାବେଳେ ଘରକୁ ଆସିକି ଏପଟ ସେପଟ ଟିକେ ହେଇଯାଇ ଅଷ୍ଟପ୍ରହରୀ ପାଖେଇ ଆଇଲେ ବୋଲି ରାତିରେ ଚାଲୁ ଭାଗଦରଟା ସଫାସଫି ହବ ବୋଲି ସେଠି ପହଞ୍ଚିକି ସବୁତକ ସଫାସଫି କରିଦେଇକି ଆମରି ଗାଁ ପଟେ ଟ୍ରାକ୍ଟର ମାଟି ନେଇ ଯାଉଥିଲା ବୋଲି ସେଠୁ ମାଟି ରଖିଦେଇକି ମିଟିଂ ସରିଲା ପରେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସି ରାତି ଖାଇବାରେ ରୁଟି କି କୋବି ତରକାରୀ ଖିଆ ହେଲା।